ନମସ୍କାର, ମୁଁ ମାମୁନି ସାରଙ୍ଗୀ। ମୋର ଯେଉଁ କେସ୍ ଚାଲିଛି ତ ଆପଣମାନେ ସମସ୍ତେ ଜାଣିଛନ୍ତି। ମୋତେ କିଛି ନ୍ୟାୟ ମିଳିନଥିଲା, ଯେହେତୁ ମୁଁ 6 ଦିନ ହେଲି କେସ୍ ଦେଇଥିଲି, କିଛି ତଦନ୍ତ ହେଇପାରିନଥିଲା। ମୁଁ ବାଧ୍ୟ ହେଇକରି ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଆମର ଯିଏ ଅଛନ୍ତି, ମୁଁ ତାଙ୍କୁ ଭେଟ କରିବାକୁ ଆସିଥିଲି। ତାଙ୍କ ସାଙ୍ଗରେ କଥା ବି ହେଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ। କ'ଣ କ'ଣ ଡିମାଣ୍ଡ କରୁଥିଲେ ଆପଣ? ଦେଖନ୍ତୁ, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ମୁଁ ତାଙ୍କ ସାଙ୍ଗରେ କଥା ହେଇସାରିଛି। ଯାହା ହେବ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ତାକୁ ଗିରଫ କରିବାକୁ ଦାବି କରୁଛନ୍ତି, ନାଣ୍ଡୁଆକୁ ଗିରଫ କରିବା ଦାବି ନା କ'ଣ? ମୁଁ ତ ପ୍ରଥମ ଦିନ ସେ ଗୋଟିଏ କଥା କହି ଚାଲିଛି, ମୁଁ ନ୍ୟାୟ ପାଇଁ ଲଢ଼ୁଛି। ମୋତେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ମୁଁ ଲଢ଼ି ଚାଲିବି। ନା କ'ଣ କ'ଣ ନା ନାଣ୍ଡୁଆକୁ ଗିରଫ କରିବା ଦରକାର। ଦେଖା କରିକି, ମନ୍ତ୍ରୀଙ୍କୁ ଦେଖା କରିକି କ'ଣ କହିଲେ? ପ୍ରତିଶ୍ରୁତି କ'ଣ ଦେଲେ? ମୁଁ ଯାହା କହିବା କଥା, ମୋ ଅଭିଯୋଗ ମୁଁ ତାଙ୍କୁ ଜଣେଇଲି ଆଉ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ନିହାତି ମାନେ ସେ କହିଛନ୍ତି ଯେ ମୋ କଥାକୁ ନିଶ୍ଚିନ୍ତ ସେ ବୁଝିବେ। ଭରସା ଅଛି, ଆଶାବାଦୀ ଅଛନ୍ତି? ନିହାତି ଆଜ୍ଞା, ମୁଁ ପ୍ରଥମ ଦିନ ସେ ଗୋଟିଏ କଥା କହି ଆସିଛି, ମୋର ଆଇନ ଉପରେ ବିଶ୍ୱାସ ଅଛି, ଭରସା ଅଛି। ଥାନାରେ ଏଫଆଇଆର ଦେବାର 6-7 ଦିନ ହେଇଗଲାଣି ଆପଣଙ୍କର ମ୍ୟାଡ଼ାମ, କାହିଁ ପୋଲିସ ଆକ୍ସନ ନେଉନି ଭାବୁଛନ୍ତି? ନାଣ୍ଡୁଙ୍କର କିଛି ପ୍ରେସର ରହୁଛି କି ତା ଉପରେ ପୋଲିସ ସହିତ? ନିହାତି ଆଜ୍ଞା, ଥାଇପାରେ, ସେଇଟା ତ ମୁଁ କହିପାରିବିନି। ଏ ପର୍ଯ୍ୟନ୍ତ ମୋତେ ଯେହେତୁ ନ୍ୟାୟ ନ ମିଳିଲା, ମୁଁ ବାଧ୍ୟ ହେଇକରି ମନ୍ତ୍ରୀ ସାର୍ଙ୍କୁ ଦେଖିବା, ଭେଟ କରିବା ପାଇଁ ନିଷ୍ପତ୍ତି ନେଲି। ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ଯେ ଜଣକୁ ପୁଣି ଜଣେ ହିରୋଇନ୍ ଏମିତି ବାହାରକୁ ଆସୁଛନ୍ତି, ମୁହଁ ଖୋଲୁଛନ୍ତି ନାଣ୍ଡୁଆ ବିରୋଧରେ, ତ ସିଏ ଗୋଟେ କଳଙ୍କିତ ନାୟକ? ପ୍ଲିଜ୍ ଆଜ୍ଞା, ମୋତେ ଏ ବିଷୟରେ କିଛି ବି ପଚାରନ୍ତୁନି। ଏତିକି ଆସିଛନ୍ତି, ଆଗକୁ ଆହୁରି ସେ ନିଜ ମୁହଁରେ ମାନିଛନ୍ତି, ଆହୁରି ଅନେକ ଆସିବେ। ବୁଝିପାରିଲେ? ସେ ନିଜ ମୁହଁରେ କହିଛନ୍ତି, ଆହୁରି ଏମିତି ଅନେକ ଆସିବେ। ଏମିତି ଏଇ ମୁଁ ଆସିଲି ଆଜି, ମାମୁନି ଆସିଲା, କାଲି ମୋ ପଛରେ ପୂଜା ଆସିଲା, ତା ପଛରେ ବି ଆହୁରି ଅନେକ ଆସିବେ। ସେ ନିଜେ ଯେତେବେଳେ କହିସାରିଛନ୍ତି, ତା ମାନେ ସେ ଭଲ ଭାବରେ ଜାଣିଛନ୍ତି ସେ ସବୁ କାହା ପ୍ରତି କ'ଣ ସବୁ କରିଛନ୍ତି। ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଯାତ୍ରା ଉପରେ ପ୍ରଭାବ ପଡୁଛି ଏସବୁ ଘଟଣା? ନିହାତି ଭାବରେ ପ୍ରଭାବ ପଡ଼ୁଛି ଆଜ୍ଞା। ମୋତେ ବେଶୀ କିଛି ପଚାରନ୍ତୁନି, ମୁଁ ବେଶୀ କହିପାରିବିନି।